ବଡ଼ା ବଡ଼ ଖାଇବେ ମାରା ପଛକୁ ଆସୁଛନ୍ତି ନେବେ ଛୁଆ କେଡିକି ଚାକିଛି ଦେଖିଲୁ ଆରାମସେ ଖା ତମକୁ ଦିଆହେଇଛି ବହୁତ ଥିବା କହୁଛି ମୁଁ ତୁ କଣ ନେଇ ପଳେଇ ହାତ ଗୋଟା ନାହିଁ ଝିଅ ନା ହାତ ନାହିଁ ତା ତା ହାତ ନାହିଁ ବୋଲି ତମେ ତାକୁ ଦଉନା ଆସିବେ ଆଉ ସେ ପଳେଇ ଆସିବେ ଜାଣି ନେବେ ମାରାଜ ଆସ ଭାରି ଏପଟକୁ ଆସ ଭାରି ଆହୁରି ପା ସେ ଗଛରେ ବସିଛନ୍ତି ଦେଖୁନୁ ସେ ଗଛରେ ଆହୁରି ବସିଛି ତଳ ଜିନିଷ ଟିକେ ସରିଯାଉ ସବୁ ଖାଇବେ ରାମ ରାମ ଜୟ ଶ୍ରୀ ରାମ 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 ସମସ୍ତଙ୍କୁ ବିରୋଧୀ ସମସ୍ତଙ୍କୁ ଦେଲା ପରା ଆଉ ଆଉ କଣ ଭାଇ ଫିମେଲ ଫିମେଲ ମାଡ଼ ଗୋଳ ଆଉ ମେଲ୍ କଣ କରିବେ ସମସ୍ତେ ଛୁଆ ଦେବେ ଗୋଟେ ଗୋଟେ ଆସିଗଲା ଜେଲା ଆସିଗଲା ପଛରେ ସବୁ ଥାଉ ସେଇଠି ଏ ନେଇ ଆ